ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ରମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷା ସମ୍ପର୍କରେ ହେବ ସ୍ୱତନ୍ତ୍ର ଗବେଷଣା। ଛଅ ମାସ ସୁଦ୍ଧା ରାଜସ୍ୱ ବିଭାଗରେ ପୂରଣ ହେବ 3000 ପଦବୀ ମନ୍ତ୍ରୀ। 15 ସମବାୟ ସମିତିର ବିଜେଡ଼ି ସମର୍ଥିତ ସଭାପତି ଭାବେ ନିଯୁକ୍ତି। ଦେଶୀପାରାଙ୍କୁ ତାମିଲ ଦେବେ ଓଡ଼ିଶା ପୋଲିସ, ଗୋଡ଼ରେ ଲଗାଯିବ ଅତ୍ୟାଧୁନିକ ଡିଭାଇସ୍। କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଦେଇଥିବା ବୟାନକୁ ନେଇ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଦିଲ୍ଲୀ। ବିଚାରପତିଙ୍କୁ ମିଳୁଛି ଧମକ, ସୁପ୍ରିମକୋର୍ଟକୁ ନିଜ ପକେଟରେ ରଖିବାକୁ ଉଦ୍ୟମ, ଆଇନ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ସଞ୍ଜୟ ରାଉତ ମହାରାଷ୍ଟ୍ର। କଂଗ୍ରେସ ଭଳି ଭାଜପା ମଧ୍ୟ ଶେଷ ହେବ କହିଲେ ଅଖିଳେଶ ଯାଦବ ଉତ୍ତରପ୍ରଦେଶ। କେସିଆରଙ୍କ ଝିଅ କବିତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଗଲା ଇଡି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ସମସ୍ତ 288 ଆସନରେ ଭାଜପା ସିନ୍ଧେ ନେତୃତ୍ୱାଧୀନ ଶିବସେନା କରିବେ ପ୍ରତିଦ୍ୱନ୍ଦ୍ୱିତା ମହାରାଷ୍ଟ୍ର। କଂଗ୍ରେସ ଦଳ ମାନସିକ ବ୍ୟାଧିଗ୍ରସ୍ତ, 2014 ପରେ ଦେଶର ରାଜନୈତିକ ସଂସ୍କୃତିକୁ ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କହିଲେ ଜେପି ନଡ୍ଡା। ଭାଜପାକୁ ଶକ୍ତିଶାଳୀ କରିବାର ନୀତିଶଙ୍କ କାର୍ଯ୍ୟକୁ ଇତିହାସ ମନେ ରଖିବ ଓଆଇସି। ମୋଦି ସରକାରଙ୍କ ମେଗା ପ୍ରୋଜେକ୍ଟ, ଦେଶରେ 7 ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ରା ପାର୍କ, 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ବାହ୍ୟ ପ୍ରଭାବରୁ ବିଚାର ବିଭାଗକୁ ମୁକ୍ତ ରଖାଯିବା ଆବଶ୍ୟକ କହିଲେ ପ୍ରଧାନ ବିଚାରପତି। ୟୁପିରେ ବିଦ୍ୟୁତ୍ ସଙ୍କଟ, ଗାଁଠୁ ସହର ପୁରା ଅନ୍ଧକାର, ଲକ୍ଷ୍ନୌରୁ ନୋଏଡ଼ା ଯାଏ ହାହାକାର ଷ୍ଟ୍ରାଇକ୍। ଏପ୍ରିଲ ଫେବୃଆରୀରେ ବିଦ୍ୟୁତ୍ ଚାହିଦାରେ 10% ବୃଦ୍ଧି, ଛୁଇଁଲା 1375 ବିଲିୟନ୍ ୟୁନିଟ୍ ଭାରତ। ବଢ଼ିଛି ସୁନାଦର, ଉଭୟ 22 ଓ 24 କ୍ୟାରେଟ୍ ବିଶିଷ୍ଟ ସୁନାଦର ବଢ଼ୁଛି। ଡିସ୍ନି କରିବ 4000 କର୍ମଚାରୀଙ୍କୁ ଛଟେଇ, ଚିହ୍ନଟ ପାଇଁ ମ୍ୟାନେଜରଙ୍କୁ ନିର୍ଦ୍ଦେଶ। ସୀମା ବିବାଦକୁ ନେଇ ଭାରତ ଚୀନ ସମ୍ପର୍କ ଦୁର୍ବଳ ସ୍ଥିତି ଦେଇ ଗତି କରୁଥିବା ଶନିବାର କହିଛନ୍ତି ଭାରତୀୟ ବୈଦେଶିକ ବିଭାଗ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଫଗାନିସ୍ତାନରେ ତାଲିବାନ ଆଇଏସ୍ଆଇଏସ୍ ମୁହାଁମୁହିଁ ହୋଇଛନ୍ତି। ଆଜି ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ